ପୁରାଣର ସମୟରେ ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀରେ ଜଣେ ମହାରାଜ ରାଜ୍ୟ କରୁଥିଲେ। ସେ ରାଜା ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଣେ ଭକ୍ତିପରାୟଣ ଓ ନ୍ୟାୟପ୍ରିୟ ଶାସକ ଥିଲେ। ସେ ତାଙ୍କର ପ୍ରଜାଙ୍କ ମଙ୍ଗଳ ଓ ଭଲପାଇବା ପାଇଁ ସଦା ସଜାଗ ରହୁଥିଲେ। ତାଙ୍କର ଦେବତା ଥିଲେ ଶ୍ରୀଜଗନ୍ନାଥ, ଯେଉଁଠାରେ ସେ ସବୁବେଳେ ଭକ୍ତି ଓ ସମର୍ପଣରେ ଲୀନ ରହୁଥିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଏକ ନିମନ୍ତ୍ରଣା ଥିଲା ଯେ ସେ ଏକ ଭବ୍ୟ ଓ ମହାନ ମନ୍ଦିର ନିର୍ମାଣ କରିବେ, ଯାହା ଏବଂ ସର୍ବଦା ମାନବତାର ସେବା କରିବ। ଏହି ମନ୍ଦିର ନିର୍ମାଣ ପାଇଁ ସେ ଭଗବାନ ଶ୍ରୀଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। କିନ୍ତୁ ମନ୍ଦିର ନିର୍ମାଣର କାମରେ ବହୁତ ବାର ସମସ୍ୟା ଆସିଲା। ମହାରାଜ ଏହାକୁ ଭାବିବା ପରେ ତାଙ୍କର ମନରେ ସନ୍ଦେହ ଉତ୍ପନ୍ନ ହେଲା ଯେ କାରଣ କି ଶ୍ରୀଜଗନ୍ନାଥ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ସେ ଏକଦିନ ମନ୍ଦିରର ଦେବତାଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ ଚାହିଁ ଯଜ୍ଞ କଲେ ଓ ଭଗବତୀ ଦେବୀଙ୍କୁ ଆହ୍ୱାନ କଲେ। ତାଙ୍କ ଭକ୍ତି ଓ ସମର୍ପଣ ଦେଖି ଭଗବତୀ ଦେବୀ ମହାରାଜଙ୍କ ସମ୍ମୁଖରେ ପ୍ରକାଶ ହୋଇ କହିଲେ ଯେ, ମହାରାଜ, ତୁମେ ନିଷ୍କଳଙ୍କ ଓ ସତ୍ୟପରାୟଣ ଅଛ, କିନ୍ତୁ ମନ୍ଦିରର ନିର୍ମାଣ ଏକ ଦିବ୍ୟ କାର୍ଯ୍ୟ ଅଟେ ଏବଂ ତୁମେ ନିଜେ ଏହାକୁ ସଫଳ କରିପାରିବ ନାହିଁ। ଏହି କାମ ସମ୍ପୂର୍ଣ୍ଣ ହେବା ପାଇଁ ତୁମେ ଏକ ଭକ୍ତଙ୍କୁ ବାସ୍ତବ କରିପାରିବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହା ଶୁଣି ତାଙ୍କ ରାଜ୍ୟରେ ସର୍ବଶ୍ରେଷ୍ଠ ଭକ୍ତ ରାମକୃଷ୍ଣ ନାମକ ବ୍ରାହ୍ମଣଙ୍କୁ ବାସ୍ତବ କରି ତାଙ୍କୁ ମନ୍ଦିର ନିର୍ମାଣ ସମର୍ପଣ କଲେ। ରାମକୃଷ୍ଣ ଭକ୍ତି ଓ ସମର୍ପଣରେ ଶ୍ରୀଜଗନ୍ନାଥଙ୍କ ଦିବ୍ୟ କୃପାରେ ମନ୍ଦିରର କାମ ସଫଳ ହେଲା ଓ ତାହାର ଉବ୍ୟତା ଓ ମହାନତା ସମସ୍ତଙ୍କୁ ମନ ଚଲାଇଦେଲା। ଏହି ଐତିହାସିକ କାହାଣୀରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଓ ନିର୍ମାଲ୍ୟ ଶ୍ରୀଜଗନ୍ନାଥଙ୍କ ଦିବ୍ୟ କୃପା ଦେଖି ସମସ୍ତଙ୍କୁ ଏକ ଶିକ୍ଷା ମିଳିଲା ଯେ ସତ୍ୟ ଓ ନିଷ୍କଳଙ୍କ ମନ ଦିବ୍ୟତାକୁ ପ୍ରାପ୍ତ କରିପାରିବ। ଜୟ ଶ୍ରୀକୃଷ୍ଣ।